ଆପଣ ଜାଣିଛନ୍ତି ଟୀକାକରଣ ପାଇଁ କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ ରହିଛି। କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏଠି ଆମର ଚିଫ୍ ସେକ୍ରେଟେରୀ ସାରା ଷ୍ଟେଟ୍ର ଅଛନ୍ତି ଏବଂ ଆକ୍ସନ୍ ଇଏରେ ଆମର ACS ଯେ ହେଲ୍ଥ ସେକ୍ରେଟେରୀ ସେ ରହିଛନ୍ତି ଏବଂ କଲେକ୍ଟର ଜିଲ୍ଲାମାନଙ୍କରେ ରହିଛନ୍ତି, ବ୍ଲକ୍ମାନଙ୍କର BDO ରହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆଙ୍ଗନବାଡ଼ି ୱାର୍କର୍ଠୁ ନେଇ ସମସ୍ତଙ୍କୁ ଟୀକାକରଣ କରାଯିବ ଏବଂ ଆମେ ଗୋଟେ ସଜେସନ୍ ଦେଇଛୁ କେନ୍ଦ୍ର ସରକାରକୁ, ଏହାପରେ ମ୍ୟୁନିସିପାଲିଟି ୱାର୍କର୍ ଏବଂ PhD ଦିଆଯିବ ଏବଂ ତାପରେ ଯାହା ନିର୍ଦ୍ଦେଶ ଆସିବ ଆପଣମାନଙ୍କୁ ମୁଁ ଜଣାଇବି। ଟୀକାକରଣ ମାଗଣା ପଇସା ଭାରତ ସରକାର ଏବେ ଗୋଟେ କରିଛନ୍ତି, 30 କୋଟି ଲୋକଙ୍କୁ ଟୀକାକରଣ କରାଯିବ ପ୍ରଥମ ପର୍ଯ୍ୟାୟରେ। ଏପର୍ଯ୍ୟନ୍ତ ଯେତିକି ନିର୍ଦ୍ଦେଶ ଆସିଛି ଆମେ ତାଙ୍କର ଗୋଟେ SOP ତିଆରି ହେଉଛି ଯେ ଟୀକାକରଣ କେମିତି ଯିବ, କାହାକୁ ଦିଆଯିବ। ଯେମିତି ଆପଣ ଭୋଟ୍ ଯେମିତି ଭୋଟ୍ କେନ୍ଦ୍ର ରହିଛି ଠିକ୍ ସେଭଳି ଭାବରେ ଗୋଟିଏରେ ଆସିବେ ସେମାନେ, ଟୀକାକରଣ କରାଯିବ, 30 ମିନିଟ୍ ଅପେକ୍ଷା କରିବେ ରିଆକ୍ସନ୍ ହେଉଛି ନା ନାହିଁ, ତାପରେ ସେମାନେ ଘରକୁ ଯିବେ। ଏ ବ୍ୟବସ୍ଥା କରାଯାଇଛି ଏବଂ ସେକେଣ୍ଡ ଫେଜ୍ରେ ଯାହା କେନ୍ଦ୍ର ସରକାର ନିର୍ଦ୍ଦେଶ ଆସିବ ଟୀକାକରଣ ମୁଁ ଆପଣଙ୍କୁ ଜଣାଇଦେବି। ଅନ୍ୟ ରାଜ୍ୟ ମାଗଣା ଘୋଷଣା କରିଛନ୍ତି ଯେ ଟୀକା ପାଇଁ ଆମ ଓଡ଼ିଶା ସେଭଳି ହେବ କି? ଶୁଣନ୍ତୁ ଆଜ୍ଞା, କଥା ହେଉଛି ଟୀକାକରଣଟା ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ରେ ଚାଲିଛି ଏବଂ ଆମେ ସରକାର ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଏବଂ ଆପଣ ଦେଖିବେ ଠିକ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ପଦକ୍ଷେପ ନେବେ। ଥ୍ୟାଙ୍କ ୟୁ ସାର୍।